ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଗରିବ ନୁହେଁ, ଏଠାରେ ପ୍ରାକୃତିକ ସମ୍ପଦ ପୁରି ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ନୀତି ଉଦ୍ଦେଶ୍ୟ ଠିକ୍ ନୁହେଁ। ଯଦି ବିଜେଡ଼ିର ଉଦ୍ଦେଶ୍ୟ ଠିକ୍ ଥାଆନ୍ତା ତାହେଲେ ରାଜ୍ୟରେ ଉନ୍ନତି ହୋଇଥାନ୍ତା। ଆଜି ସୁନ୍ଦରଗଡ଼ରେ ଏକ ନିର୍ବାଚନୀ ସଭାକୁ ସମ୍ବର୍ଦ୍ଧିତ କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିଭଳି ଭାବେ ରାଜ୍ୟର ବିଜେଡ଼ି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ବିଜେଡ଼ିର ଉଦ୍ଦେଶ୍ୟ ଠିକ୍ ଥାଆନ୍ତା ତାହେଲେ ଚାଷୀକୁ ଉଚିତ ଦାମ୍ ମିଳିଥାନ୍ତା। ଓଡ଼ିଶାରେ 8 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ଆହୁରି ଅଧିକ ଲୋକେ ପକ୍କା ଘର ପାଇଥାନ୍ତେ। ସେଭଳି ଖଡ଼ିରୁ ମିଳୁଥିବା ଟଙ୍କାରୁ ରାଜ୍ୟର ବିକାଶ ହୋଇପାରିଥାନ୍ତା। ଭୋଟରମାନଙ୍କୁ ଆହ୍ୱାନ ଦେଇ ମୋଦି କହିଛନ୍ତି, ବିଜେଡ଼ି ଆପଣମାନଙ୍କ ଉନ୍ନତିରେ ବ୍ରେକ୍ ଲଗାଇ ଦେଇଛି, ଏଭଳି ସରକାରଙ୍କୁ ବଦଳାଯିବା ଦରକାର କି ନାହିଁ। ଆଜି ମୋଦି ଏଠାକୁ ଆସିଥିବା ପୂର୍ବରୁ ଏକ ଟ୍ୱିଟ୍ କରି ମଧ୍ୟ କହିଥିଲେ ଯେ ଯେଉଁଥିରେ ଓଡ଼ିଶାର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଦେବ, ଆଉ ଏ କଥାକୁ ସେ ଆଜି ସଭାରେ ବି କହିଥିଲେ। ସେ କହିଥିଲେ, ଓଡ଼ିଶାରେ ପଦ୍ମ ଫୁଟିବ ସୁନିଶ୍ଚିତ, ଲୋକେ ବିଜେପିକୁ ଭୋଟ ଦେବାକୁ ମନସ୍ଥ କରିସାରିଛନ୍ତି। ମୁଁ ନିଶ୍ଚିତ ଯେ ଓଡ଼ିଶାର ଏଥର ସବୁଠାରୁ ଅଧିକ ପଦ୍ମ ଫୁଟିବ, ଦେଶରେ ବି ବିଜେପି ପୁଣି ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ରରେ ଯେମିତି ଏକ ମଜବୁତ ସରକାର ଅଛି, ଓଡ଼ିଶାରେ ବି ସେମିତି ସରକାର ଦରକାର। ଓଡ଼ିଶା ମଜବୁତ ହେବା ଦରକାର, ଆଉ ମଜବୁତ ଓଡ଼ିଶା ପାଇଁ ଏଠାରେ ପଦ୍ମ ଫୁଟିବା ବି ଦରକାର। ବିଜେଡ଼ି ଓ କଂଗ୍ରେସକୁ ବି ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ପରିବାର ଅବା ଟଙ୍କା ଉପରେ ଆଧାରିତ ନୁହେଁ, ତେବେ କର୍ମକର୍ତ୍ତାଙ୍କ ଝାଳରେ ବିଜେପି ତିଆରି ହୋଇଛି। ଏବେ ସାରା ଦେଶରେ ବିଜେପି ବାନା ଉଡ଼ୁଛି, ଲୋକେ ବିଜେପିକୁ ଗ୍ରହଣ କରିଛନ୍ତି, ଆଉ ସବୁ ବର୍ଗର ଲୋକେ ଏବେ ଦଳରେ ବି ସାମିଲ ହୋଇଛନ୍ତି। ବିକାଶକୁ କେବଳ ବିଜେପିର ଜନ ଆନ୍ଦୋଳନର ରୂପ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଦିବାସୀ ଓ ଦଳିତଙ୍କୁ କଂଗ୍ରେସ ଓ ବିଜେଡ଼ି କେବଳ ଭୋଟ ବ୍ୟାଙ୍କ କରିଛନ୍ତି, ସେମାନଙ୍କ ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେଇନାହାନ୍ତି, ତେବେ ସେଥିପାଇଁ ଓଡ଼ିଶାରେ କଂଗ୍ରେସ ନିଶ୍ଚିନ୍ତ ହେବାକୁ ବସିଛି। କଂଗ୍ରେସ ଉପରେ ବର୍ଷି ମୋଦି କହିଛନ୍ତି ଯେ ବିଜେପି ଦେଶରୁ ମାଓବାଦୀଙ୍କୁ ହଟାଇବାକୁ ପ୍ରୟାସ କରୁଛି, କିନ୍ତୁ କଂଗ୍ରେସ ସେମାନଙ୍କୁ ସମର୍ଥନ କରୁଛି। ସେଭଳି ଏବେକାର ସରକାର ଆତଙ୍କବାଦୀ ସେମାନଙ୍କ ଘରେ ପଶି ମାରୁଛି, କିନ୍ତୁ ପୂର୍ବ ସରକାର ଏମିତି ପଦକ୍ଷେପ ନେଉନଥିଲେ। ଆଜିର ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ଦଳୀୟ ପ୍ରାର୍ଥୀ ଜୁଏଲରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଓ ଅନ୍ୟ ନେତାମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।